ଅଧିକ ପ୍ରଫିଟ୍ ପାଇଁ ଏମାନେ ଆଡଲ୍ଟରେଟ୍ କରୁଛନ୍ତି, ଏମାନେ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକୁଛନ୍ତି, ସେମାନେ ଆଡଲ୍ଟରେଟ୍ କରୁଛନ୍ତି ବିଭିନ୍ନ ଟାବ୍ଲେଟ୍ ବିଭିନ୍ନ ଜିନିଷ ତାକୁ ମିକ୍ସ କରିକି, ଯେଉଁଟାକି ଇଟ୍ ଇଜ୍ ଭେରି ଇଲିଗାଲ୍, ମେଡ଼ିକାଲ୍ ପ୍ରେସ୍କ୍ରିପ୍ସନ୍ ନାହିଁ, ସେମାନେ ଇଲିଗାଲ୍ ସେଇଟା ବିକୁଛନ୍ତି। ଏ ଯେଉଁ ଆମର କିଛି ଦିନ ହେଲାଣି ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶରେ ଡ୍ରଗ୍ ଆବ୍ୟୁଜ୍କୁ ପୁରା ନୋ ପୁରା ନିଲ୍ କରିବା ଆମେ ପ୍ରଚେଷ୍ଟା ଆମ କମିଶନର ପୋଲିସ ଚାଲିଛି। ସେଇ ପ୍ରବନ୍ଧରେ ଆମର ଆଗରୁ ମଧ୍ୟ ଆମେ ଏମିତି ଆମର ସୋର୍ସ ଲଗାଇକି ରେଡ୍ କରିକି ଦୁଇ ଦୁଇଟା କେସ୍ ଏଇ ଭରତପୁରରେ ହେଇଛି, ଅଲଗା ଥାନାମାନଙ୍କରେ ବି ହେଇଛି। ଆଜି ସକାଳୁ ଆମେ ଖବର ପାଇଲୁ ଯେ ଆମର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୋଟେ ଅଟୋରେ କିଛି ଆଡଲ୍ଟରେଟେଡ଼ କଫ୍ ସିରପ୍ ଲୋଡ଼୍ ହେଉଛି, କାର୍ଟୁନ୍ ଦରିଆ ଲୋଡ଼୍ ହେଉଛି ଏବଂ ସେଇଟା ଟ୍ରାନ୍ସପୋର୍ଟ ହେବ। ତେଣୁ ଆମର ଯେଉଁ ପେଟ୍ରୋଲିଂ କରୁଥିଲେ ଆମର SI ଗ୍ରହାଚାର୍ଯ୍ୟଙ୍କୁ ଆମେ ଡାଇରେକ୍ସନ୍ ISC ଦେଲା ଫଳରେ ସେମାନେ ଯାଇକି ତାକୁ ସେ ଅଟୋକୁ ଇମିଡ଼ିଏଟଲି ଅଟକ ରଖିଲେ ଏବଂ ସେଥିରେ ଦୁଇ ଜଣ ଯେଉଁ ଏଜେଣ୍ଟ ଥିଲେ ତାଙ୍କର ସିଏ ତାଙ୍କ ନାଁ ଜଣେ ହେଲା ଦିଲୀପ ବରାଡ଼, ଆଉ ଜଣେ ଆଶିଷ କୁମାର ସାହୁ। ସେ ଦୁଇ ଜଣଙ୍କର ଘର ନୟାଗଡ଼ରେ, କିନ୍ତୁ ସେମାନେ ରିସେଣ୍ଟଲି ଭଡ଼ାରେ ରହୁଛନ୍ତି ଆମର ମଞ୍ଚେଶ୍ୱର ଏରିଆରେ। ସେ ଦୁଇ ଜଣକୁ ଆମେ ଧରି ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ଯେ ଅଛନ୍ତି ପ୍ରୋପ୍ରାଇଟର ଯେ ଅଛନ୍ତି ପ୍ରବୀଣ କୁମାର ଦାସ, ତାଙ୍କର ଘର ବି ନୟାଗଡ଼ରେ। ସେ ଏଇ ଯେଉଁ ଆଡଲ୍ଟରେଟେଡ଼ କଫ୍ ସିରପ୍ ଇତ୍ୟାଦି ଡ୍ରଗ୍ ମାନେ ସବୁ ପ୍ରୋକ୍ୟୋର୍ କରନ୍ତି, ବାହାର ଷ୍ଟେଟ୍ରୁ ପ୍ରୋକ୍ୟୋର୍ କରନ୍ତି ଏବଂ ତାଙ୍କର ଗୋଟେ ସେଇ ଫାର୍ମା ଆମର ଏଇ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି ଯେଉଁଟାକି MS ଫାର୍ମା କେୟାର ନାମରେ ସେ ମଞ୍ଚେଶ୍ୱରରେ ଅଛି, ସେଠିକି ସେ ପ୍ରୋକ୍ୟୋର୍ କରନ୍ତି ଏବଂ ତାପରେ ଡିଫରେଣ୍ଟ ଏରିଆକୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମ ଓଡ଼ିଶାରେ ସେ ସପ୍ଲାଏ କରନ୍ତି ମୋର ପ୍ରଫିଟ୍ ପାଇଁ। ଆଜି ସେ ସେଇଟା ହିଁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅଟୋ ଦ୍ୱାରା ବିଭିନ୍ନ ଜାଗାକୁ ସେ ପଠାଉଥିଲେ, ଆମେ ଖବର ପାଇକି ତାଙ୍କୁ ଧରିଥିଲେ। ନିଶ୍ଚିତ ଭାବରେ ଏଇଟା ହେଉଛି ଅଡଲ୍ଟରେଟେଡ଼ ଇଲିଗାଲ, ଏଇଟା ଯେଉଁଟାକି ସେମାନେ ବିଭିନ୍ନ ପ୍ରକାର ଟାବ୍ଲେଟ୍ ଯେମିତି ଆଲପ୍ରାକ୍ସ ଗ୍ରୁପ୍ର ଏମାନେ ୟୁଜ୍ କରିଛନ୍ତି, ଆଲପ୍ରାଜୋଲମ୍ ଟାବ୍ଲେଟ୍ ଏମାନେ ୟୁଜ୍ କରିଛନ୍ତି, ତାକୁ ମିଶାଇକି କଫ୍ ସିରପ୍ ସହିତ ଏମାନେ ମିଶାଇକି ସେମାନେ ହାଇ ରେଟ୍ ହେବ, ହାଇ ନିଶା ହେବ ବୋଲିକି ଏଗୁଡ଼ାକ ସବୁ କରନ୍ତି, ଏଇଟା ଇଲିଗାଲ। ନିଶ୍ଚିତ ଭାବରେ ଅଧିକ ରେଟ୍ ହେବ, ଅଧିକ ନିଶା ହେଲେ ଅଧିକ ରେଟ୍ରେ ଏମାନେ ବିକୁଛନ୍ତି, ଅଧିକ ପ୍ରଫିଟ୍ ପାଇଁ ଏମାନେ ଆଡଲ୍ଟରେଟ୍ କରୁଛନ୍ତି, ଏମାନେ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକୁଛନ୍ତି, ସେମାନେ ଆଡଲ୍ଟରେଟ୍ କରୁଛନ୍ତି ବିଭିନ୍ନ ଟାବ୍ଲେଟ୍ ବିଭିନ୍ନ ଜିନିଷ ତାକୁ ମିକ୍ସ କରିକି, ଯେଉଁଟାକି ଇଟ୍ ଇଜ୍ ଭେରି ଇଲିଗାଲ୍, ମେଡ଼ିକାଲ୍ ପ୍ରେସ୍କ୍ରିପ୍ସନ୍ ନାହିଁ, ସେମାନେ ଇଲିଗାଲ୍ ସେଇଟା ବିକୁଛନ୍ତି। ନୁ ଜେନେରାଲି ଏମାନେ ଆମେ ଏତେ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ଏଇ ଯେଉଁ ଦୁଇ ଜଣ ଏଜେଣ୍ଟ ଅଛନ୍ତି ସେମାନଙ୍କ କହିବା କଥା ବିଭିନ୍ନ ଜାଗାରେ ସେମାନେ ଦେଉଛନ୍ତି, ସେମାନେ ପର୍ଟିକୁଲାର ମେଡ଼ିସିନ୍ ସପ୍ରେ ଦେଉନାହାନ୍ତି, ସେମାନଙ୍କର ଜଣେ ଜଣେ କିଏ ଏଜେଣ୍ଟ ଆସୁଛି ବାଟ ଅଧାରୁ ରାସ୍ତା କଡ଼ରୁ ନେଇଯାଉଛନ୍ତି। ବଟ୍ ଜେନେରାଲି ଏଗୁଡ଼ା ତ ବିଭିନ୍ନ ଆଗରୁ ଆପଣମାନେ ଜାଣିଥିବେ ସେ ବିଭିନ୍ନ ସପ୍ରେ ମଧ୍ୟ ଏଇଟା ବିକ୍ରି ହୁଏ। ହଁ, ସେ ଯେଉଁ ମୁଖ୍ୟ ଯିଏ ପ୍ରବୀଣ କୁମାର ଯିଏ ମେନ୍ ପ୍ରୋପ୍ରାଇଟର ଆଉ ଯିଏ ମେନ୍ ଏଇ କାରବାରରେ ସମ୍ପୃକ୍ତ ଅଛନ୍ତି ସେ ତ ଅନ୍ ଦି ସ୍ପଟ୍ ନଥିଲେ, ବଟ୍ ସେମାନେ ତାଙ୍କର ଘରେ ଆମେ ରେଡ୍ କରିଛୁ, ସେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ତା'ର ଯେକୌଣସି ଜାଗାର ଅଛି, ଯେକୌଣସି ତା'ର ଡିପୋ ଅଛି କିମ୍ବା କୌଣସି ଜାଗାରେ ସେ ହାଇଡ଼୍ ଆଉଟ୍ କରୁଛି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ ରେଡ୍ ମାରିବୁ। ନାଇଁ ନାଇଁ, ଏଇଠି ମ୍ୟାନୁଫ୍ୟାକ୍ଚରର୍ ଏପର୍ଯ୍ୟନ୍ତ ଆମେ ପାଇନୁ, ସେମାନେ ବେସିକାଲି ଏବେ ଅହମ୍ମଦାବାଦରୁ ଆଣୁଛୁ ପ୍ରୋକ୍ୟୋର୍ କରେ ବୋଲିକି ଯାହା ଜଣାପଡ଼ୁଛି, ବଟ୍ ସିଏ ପ୍ରୋପ୍ରାଇଟର ନିଜେ ପ୍ରବୀଣ ଦାସକୁ ଯେତେବେଳେ ଆମେ ଆପ୍ରେହେଣ୍ଡ କରିବୁ କଥାଟା ପ୍ରକୃତରେ ସେ ଆଉ କେଉଁଠୁ କେଉଁଠୁ ଆଣେ ସେଇଟା ବି କ୍ଲିଅର୍ ହେଇଯିବ। ହଁ, ସେଇଟା ଆଡଲ୍ଟରେଟ୍ କରୁଛନ୍ତି, ସେଠୁ ଆଣିକି ବି ଏମାନେ ବି ବିଭିନ୍ନ ସମୟରେ ଆଡଲ୍ଟରେଟ୍ କରୁଛନ୍ତି, ମିଶାଉଛନ୍ତି ଏମାନେ। ନିଶ୍ଚିତ ଭାବରେ ସେ ଯେତେବେଳେ ଏ ବିଜନେସ୍ରେ ଲିପ୍ତ ଅଛି ଏବଂ ମୋର ପ୍ରଫିଟ୍ ପାଇଁ ସେ ଏଇ କଥାଟା କରୁଛି, ବିଭିନ୍ନ ଆଡ଼କୁ ପଠାଉଛି।